ଆପଣ ଗୋଟେ ବେଳକୁ ଯିବାର ସେମିତି କରୁଛି ଆପଣ ଗୋଟେ ବାଜି ଆପଣ ଯାଇପାରିବେନି ନାଇଁ ନାଇଁ ଆପଣ ମଗେଇ ଦିଅନ୍ତୁ ଖାଇବା ମଗେଇ ପାରିବେ ଆପଣ ଦୁର୍ନୀତି ଆପଣ ଦୁର୍ନୀତି ଅଫିସର ବୁଝିଲେ ମୁଁ କହୁଛି ଆପଣ ଜଣେ ଦୁର୍ନୀତିଗତ ଅଫିସର ନା ଆପଣ ଜଣେ ମତେ ଜବାବ ଦେବେନି ଆପଣ ଜଣେ ଦୁର୍ନୀତିଗତ ଅଫିସର ହଜାର ହଜାର ଲୋକଙ୍କର ଆପଣ ପଇସା ଖାଇଛନ୍ତି ବୁଝିଲେ ଆପଣ ଥିଲେ ତହସିଲଦାର ଥିଲେ ଜୟପୁରରେ ମୁଁ ଜାଣିଛି ତହସିଲଦାର ଥିଲେ ସେଇଟା ପଇସା ଖାଇକିରି ଆପଣ ଜଣେ ଦୁର୍ନୀତିଗତ ଅଫିସର ଜିଲ୍ଲାପାଳଙ୍କର କଥା ଅନୁଯାୟୀ ମୁଁ ଜିଲ୍ଲାପାଳଙ୍କ ସହିତ କାଲି କଥାବାର୍ତ୍ତା ହେଇଥିଲି ଜିଲ୍ଲାପାଳ କହିଲେ ଆମେ ତଦନ୍ତ କରିଛୁ କୋଟି କୋଟି ଟଙ୍କା ଏ ଦୁର୍ନୀତି କୋଟି କୋଟି ଟଙ୍କା ଏଇଠା ଦୁର୍ନୀତି ହେଇଛି ଲୋକଙ୍କୁ ଧମକାଉଛନ୍ତି ବିଭିନ୍ନ କରିବା ପାଇଁ ଧମକାଉଛନ୍ତି ଇଏ ଜଣେ ହାତ ବନ୍ଦ କରନ୍ତୁ ଆପଣ ହାତ ଦୟାକରି ବନ୍ଦ କରନ୍ତୁ ବୁଝିଲେ ଉଠିବାର ଅଧିକାର ତମର ହାତ ନାହିଁ ଆମର ଅଧିକାର ଅଛି ଦରକାର ପଡିଲେ ଆଜିର ଚିଫ୍ କେସ୍ କରିପାରିବେ ତାଙ୍କର ଆଗ ପଛ କିଛି ନାହିଁ ତାଙ୍କର ଗୋଟିଏ ଜିନିଷ ଦରକାର କେବଳ ପଇସା ଦରକାର ଗୋଟିଏ ଜିନିଷ ଦରକାର ପଇସା ଦରକାର ଆଦିବାସୀ ଦଲିତ ଆଉ ମହିଳା ନାଁରେ ସେ ସମସ୍ତଙ୍କୁ ଧମକେଇକି ରଖୁଛି ଆପଣ ମାନେ ଜାଣିଥାନ୍ତୁ ଭଦ୍ରାମୀ ଶିଖ ପରିବାର ସଂସ୍କାର ଶିଖିନା ତମେ ପରିବାର ସଂସ୍କାର ଶିଖିନା ତମ ପରିବାର ସଂସ୍କାର ଶିଖିନା ଆମେ ସଂସ୍କାର ଶିଖୁଛୁ ବୋଲି ଆପଣଙ୍କୁ ଆପଣ ବୋଲି ଡାକୁଛୁ ଆଜ୍ଞା ଠିକ କହିଲେ ଆପଣ ସଂସ୍କାର ଶିଖିନାହାନ୍ତି ମୁଁ ଯେବେ ଯାଇଥିଲି ଆପଣ ମତେ କେମିତି ମାନେ ଯାଇଥିଲେ ଆପଣ